ନମସ୍କାର, ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଗୋଟେ ସୁନ୍ଦର ରଚନାଟି ଉପସ୍ଥାପନ କରିବି। ସେ ରଚନାଟିର ନାମ ହେଉଛି ଆମ ବିଦ୍ୟାଳୟ। ଚାଲନ୍ତୁ ପିଲାମାନେ, ଆମେ ଏଇ ସୁନ୍ଦର ରଚନାଟି ଦେଖିବା ଏବଂ ଶିଖିବା। ଉପକର୍ମ। ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀଙ୍କର ବିଦ୍ୟାର ମନ୍ଦିର। ଆମ ବିଦ୍ୟାଳୟ ମୋର ବହୁତ ପ୍ରିୟ। ମୁଁ ଭୁବନପୁର ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର। ଏହା ଏକ 7ରୁ ଉର୍ଦ୍ଧ୍ୱ ବର୍ଷର ପୁରାତନ ବିଦ୍ୟାଳୟ। ଏଠାରେ ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢି ବିଦ୍ୟା ବୁଦ୍ଧି ବଳରେ ଭଲ ମଣିଷ ହୋଇଛନ୍ତି। ଅବସ୍ଥିତି। ଏହି ବିଦ୍ୟାଳୟ କଟକ ଜିଲ୍ଲାର କଟକ ପୌରାଞ୍ଚଳର ଏକ ପୁରାତନ ବିଦ୍ୟାଳୟ। ବିଦ୍ୟାଳୟରେ 8ଟି ଶ୍ରେଣୀ କୋଠରୀ ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ଚଟାଣ, କାନ୍ଥ ଓ ଛାତ ସିମେଣ୍ଟରେ ତିଆରି। ବିଦ୍ୟାଳୟରେ 5ଟି ଶ୍ରେଣୀ ଅଛି। ବିଦ୍ୟାଳୟ ସମ୍ମୁଖରେ ସୁନ୍ଦର ଫୁଲ ବଗିଚା ଅଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ଅଛି। କିଛି ଦୂରରେ ଏକ ଖେଳ ପଡିଆ ମଧ୍ୟ ରହିଛି। ବିଦ୍ୟାଳୟ ଚାରି ପାଖରେ ରହିଛି। ଭିତରେ ଗୋଟିଏ କୂପ ଓ ଗୋଟିଏ ନଳକୂପ, ଗୋଟିଏ ପତାକା ସ୍ତମ୍ଭ ଅଛି। ବିଦ୍ୟାଳୟରେ ପ୍ରାୟ 400 ଛାତ୍ରଛାତ୍ରୀ ପାଠ ପଢନ୍ତି। ଛାତ୍ରଛାତ୍ରୀମାନେ ତଳେ ଚଟାଣରେ ବେଞ୍ଚରେ ବସନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ବହି, ଗ୍ଲୋଭ, ଡ୍ରେସ ଯୋଗାଇ ଦିଆଯାଏ। ଏଠାରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ସେମାନେ ଉତ୍ତମ ଭାବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଥାନ୍ତି। ନିତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲେ। ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6ଟା 30 ମିନିଟରେ ଆରମ୍ଭ ହୁଏ। ଗୋଟିଏ ବେଲ୍ ରହିଛି। ପ୍ରତି ପିରିୟଡ଼ରେ ଆରମ୍ଭରେ ଚଳାଯାଏ। ପିଲାମାନେ ଖେଳ ପିରିୟଡ଼ରେ ଖେଳନ୍ତି। ପଢ଼ିବା ପାଇଁ ଏକ ପୁସ୍ତକାଳୟ ଅଛି। ଏଥିରେ ବିଭିନ୍ନ ଲେଖକ, ଶିଶୁ ସାହିତ୍ୟମାନଙ୍କ ଗପ, କବିତା ଇତ୍ୟାଦି ରହିଛି। ବିଭିନ୍ନ ଉତ୍ସବ। ବିଦ୍ୟାଳୟରେ ଶହୀଦ ଦିବସ, ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାଧାରଣତନ୍ତ୍ର, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଶିଶୁ ଦିବସ, ବିଶ୍ୱ ଖାଦ୍ୟ ଦିବସ, ଏଡ୍ସ ଦିବସ ଉତ୍ସବରେ ଆୟୋଜନ କରାଯାଏ। ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୁଏ। ଶେଷ କଥା, ଏହି ବିଦ୍ୟାଳୟ ଏକ ସର୍ବପୁରାତନ ବିଦ୍ୟାଳୟ। ଏହାର ସୁନାମ ରହିଛି। ଏଠାରେ ପାଠ ପଢ଼ି ଅନେକ ମହତ ମଣିଷ ହୋଇ ପାରିଛନ୍ତି। ଆଶା କରୁଛି ପିଲାମାନେ, ଏଇ ଆମ ବିଦ୍ୟାଳୟ ବିଷୟରେ ସୁନ୍ଦର ରଚନାଟି ଭଲ ଲାଗିଥିବ। ଏଇ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।